ଜାଣିଛୁ ବର୍ତ୍ତମାନ ଚାରିଟା ମୋ ପାଖରେ ଲୋକମାନଙ୍କର ବେଶୀ ଭିଡ଼। ଚାରିଟା ମୋ ପାଖରେ ବେଶୀ ଭିଡ଼ ରାତି ପାଇଲେ। ଆପଣ ଦେଇକି ଯିବେ ବାଇଗଣ ନେଇକି ଯାଆନ୍ତୁ, ଜଳଖିଆ ନେଇକି ଯାଆନ୍ତୁ ବଢିଆପଙ୍କ ହାଟକୁ। ବେପାର ହେଇଥିବନି କିନ୍ତୁ ମଦ ଦୋକାନରେ ଆଗେ ବନ୍ଦ ହେଇଥିବ। ଆଜ୍ଞା ଗୋଟେ ମୋ ହେଲା ମଦ ଦୋକାନ। ରାତି ପାଇଲା ଖେଳିକେ ଧୂପ ଦବା ଖେଳିକେ ବିକ୍ରି। ନା ଧୂପ ଦବା ମତେ ଯାଉଛି କୋଉଠି ବହୁତ ଅର୍ଥ ମୁହଁ ଦଉଛି। ଆଉ ଗୋଟେ ମୋ ହେଲା କଣ? ଆଉ ଗୋଟେ ମୋ ହଉଛି ମେଡିସିନ। ସମସ୍ତଙ୍କ ଘରେ ବେମାର, ସମସ୍ତଙ୍କ ଘରେ ଏମିତି ବେମାର ଘଟିଲାଣି, ଏମିତି ରୋଗ ଆସିକି ପହଞ୍ଚିଲାଣି। ଔଷଧ ବଟିକା ଥଳି ଯଦି ନାହିଁ ବଞ୍ଚିବନି, ମରିଯିବ। ବେଶୀ ବେଶୀ ଆଜ୍ଞା ପାଲା ବାଲା ତେଣୁ ପେଟ ଦୋଷ। ରାତି ପାଇଲେ ଆପଣଙ୍କର ଯାହା ହେଲେ ଗ୍ୟାଷ୍ଟ୍ରିକ ହଉ, ଯାହା ଜ୍ୱର ହଉ, ଯାହା ଗୋଟେ ହେଇଥିବ ଯାଇକି ମେଡିସିନ ଦୋକାନରେ ଆଗେ ବଇନି କରିବ। ଅଧାରୁ ଉର୍ଦ୍ଧ୍ୱ ଲୋକଙ୍କ ଡାଇବେଟିସ୍ ହେଇଗଲାଣି। ଡାଇବେଟିସ୍ ହବନି କେମିତି? ଆଜ୍ଞା ଯିବେ ଆପଣଙ୍କର ବିଭୂତି ନାୟକ କ୍ଲିନିକ। ରାତି ପାଇଲା ବେଳକୁ 100 ନମ୍ବର, A ଗ୍ରେଡ୍, B ଗ୍ରେଡ୍ 200 ନମ୍ବର, ଖାଲି ପେସେଣ୍ଟ ଯେ ଭର୍ତ୍ତି। ତେଣୁ ମେଡିସିନ କାହିଁକି ବିକ୍ରି ହବନି? ମେଡିସିନ କାହିଁକି ବିକ୍ରି ହବନି? ଆଉ ଗୋଟେ ମୋ ହେଲା କଣ? ଆଉ ଗୋଟେ ହେଲା ମୋବାଇଲ ଦୋକାନ। ଯଦି କାର୍ଡ ସରିଯାଇଛି ସିମ୍ କାର୍ଡ ନାହିଁ, ମୁଣ୍ଡ ଖରାପ। ଆଜ୍ଞା କାର୍ଡ ଭାତ ପଛେ ନଥାଉ କାର୍ଡ ପଡିବ। ତେଣୁ ଆଉ ଗୋଟେ ମୋ ହେଲା କିଏ? ମଟନ ଦୋକାନ। ଛେଳି କଟା ହେଇଥିବ ନେଇ ଚିଠା ସରିଥିବ, ଆମେ ଜଗିମୁ ତୁ କାଟିବୁ, ଆମେ ପରଫେକ୍ଟ ମାଉସ ନବୁ। ଛେଳି କଟା ସରିଥିବ ନେଇ ସେ ବିକ୍ରି ସରିବନି। ତେଣୁ ଏ ଚାରିଟା ମୋ ପାଖରେ ବର୍ତ୍ତମାନ ଲୋକମାନେ ଭିଡ଼। ରେ ପୁଅ, ସେଇ ମା ସେ ମଦ ଖାଇଦେଲା ପରେ ତୁ ଅନେଇ ଯାଉ କଣ ମୁହଁ? କିଛି ମତେ ଦିଶେ କିନ୍ତୁ ମୁଁ ଭଲ ପିଲା ତୋ ସ୍ତ୍ରୀଟା